କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ A1 ଓଡ଼ିଆର ବୁଲେଟିନ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ବୁଲେଟିନ। ବେନିୟମ ଖାଦାନ ପାଇଁ ତହସିଲ କାର୍ଯ୍ୟାଳୟକୁ ଘେରାଉ କଲେ ଗ୍ରାମବାସୀ ଓ ବିଜେପି କର୍ମୀ। ବାଙ୍ଗିରପ୍ରୋସି ବ୍ଲକର ବୁଡ଼ାମରା ନିକଟରେ ରହିଥିବା ପାହାଡ଼ରୁ ଦିନରାତି ଚାଲିଛି ଖଣି ଖାଦାନରୁ ପଥର ଲୁଟ। ପ୍ରଭାବଶାଳୀ ବ୍ୟକ୍ତି ସରକାରୀ ଦସ୍ତାବିଜ ପ୍ରସ୍ତୁତ କରି ପଥର ବାହାର କରି କୋଟିପତି ହୋଇଥିବା ବେଳେ ବ୍ଲାଷ୍ଟିଂ ମାଧ୍ୟମରେ 100 ଫୁଟରୁ ଉର୍ଦ୍ଧ୍ୱ କର୍ତ୍ତ କରି କୃତିମ ହ୍ରଦ ରୂପେ ଦେଇଛନ୍ତି ପଥର ଲୁଟ କରୁଥିବା କଳା ସମ୍ରାଟମାନେ। 80ତମ ଶହୀଦ ଦିବସ ଅବସରରେ ଜାତୀୟ ପତାକା ଉତ୍ତୋଳନ। 80ତମ ଶହୀଦ ଦିବସ ପାଳନ ଅବସରରେ ସକାଳ ସମୟରେ ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ ଉପସ୍ଥିତ ଥିଲେ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳରାମ। ଉକ୍ତ ସମୟରେ ପତାକା ଉତ୍ତୋଳନ କରିବା ବେଳେ ପତାକାଟି ଛିଣ୍ଡି ତଳେ ପଡ଼ିଯାଇଥିଲା, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଯାଇଛି। ଡିଭିଜନ ଅଧିକ୍ଷଣ ଯନ୍ତ୍ରୀଙ୍କ ସରକାରୀ ବାସଭବନରେ ଭିଜିଲାନ୍ସ ଚଢ଼ାଉ। ସଳନ୍ଦୀ କେନାଲ ଡିଭିଜନ ଅଧିକ୍ଷଣୀ ଯନ୍ତ୍ରୀଙ୍କ ସରକାରୀ ବାସଭବନରେ ଭିଜିଲାନ୍ସର ଚଢ଼ାଉ। ଅଧିକ୍ଷଣ ଯନ୍ତ୍ରୀ ଶ୍ରୀମତୀ ସେଠୀଙ୍କ ଭଦ୍ରକ ସ୍ଥିତ କାର୍ଯ୍ୟାଳୟ ଓ ଆବାସିକ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଠିକା ସଂସ୍ଥାଙ୍କଠାରୁ ଟଙ୍କା ନେଇ ବେଆଇନ ଭାବେ ରଖିଥିବା ଖବର ପାଇ 5ଟି ସ୍ଥାନରେ ଚଢ଼ାଉ। ଟାଟା ପାୱାର ପିପିଲି କାର୍ଯ୍ୟାଳୟଠାରେ କଂଗ୍ରେସ ପକ୍ଷରୁ ଧାରଣା। ବିଦ୍ୟୁତ୍ ବିତରକ ସଂସ୍ଥା ଟାଟା ପାୱାରର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଟାଟା ପାୱାର ପିପିଲି କାର୍ଯ୍ୟାଳୟଠାରେ ପିପିଲ ବ୍ଲକ କଂଗ୍ରେସ ପକ୍ଷରୁ ଧାରଣା ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି କମ୍ପାନୀ କର୍ମଚାରୀଙ୍କ ଦ୍ୱାରା ସାଧାରଣ ଗରିବ ଗ୍ରାହକଙ୍କୁ ଶୋଷଣ କରିଆସୁଥିବା ବେଳେ ମନ ଇଚ୍ଛା ମାସିକ ବିଲ୍ ହେଉଥିବାର କଂଗ୍ରେସ ଅଭିଯୋଗ କରିଛି। ସାଲେପୁରରେ ଅହିଂସା ରଥକୁ ଭବ୍ୟ ସ୍ୱାଗତ। ସାଲେପୁର ବ୍ଲକ ପରିସରରେ ଏବିଡି ଓ ସୂର୍ଯ୍ୟକାନ୍ତ ରାଉତରାୟଙ୍କ ତତ୍ତ୍ୱାବଧାନରେ ଅହିଂସା ରଥକୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏହି ପରିପ୍ରେକ୍ଷୀରେ ସାଲେପୁର ବ୍ଲକ ପରିସରରୁ କୀର୍ତ୍ତନ କରି ଶତାଧିକ ମହିଳା ପୁରୁଷ ଓ ସ୍କୁଲ ପିଲାମାନେ ହାତରେ ତ୍ରିରଙ୍ଗା ପତାକା ଧରି ଅହିଂସା ରଥଟିକୁ ପ୍ରଥମେ ସାଲେପୁର ବଜାର ଓ ପରେ ଚନ୍ଦ୍ରଦେଇପୁର, ବାରିଗୋଳ, ପରିକୋଳା, ରାଇସୁକୁଡ଼ା, ମିର୍ଜାପୁର ଆଦି ପଞ୍ଚାୟତ ପରିକ୍ରମା କରାଇଛି। ଜଙ୍ଗଲୀ ବାରାହା ଆକ୍ରମଣରେ ଚାଷୀ ଗୁରୁତର ଆହତ। ଜଙ୍ଗଲୀ ବାରାହାଙ୍କ ଉପଦ୍ରବ ଚିନ୍ତାରେ ଚାଷୀ। ଦିନକୁ ଦିନ ଜଙ୍ଗଲୀ ଜୀବଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି, ସେଥିପାଇଁ ସବୁବେଳେ ଚାଷୀମାନେ କ୍ଷତି ସହିବା ସହ ବିଭିନ୍ନ ସମୟରେ ଆହତ ମଧ୍ୟ ହେଉଛନ୍ତି। କିନ୍ତୁ ଏ ବାବଦରେ ବନ ବିଭାଗ କେବଳ ନୀରବ ଦ୍ରଷ୍ଟା ସାଜିବା ଛଡ଼ା ନେଉନାହିଁ କୌଣସି ପଦକ୍ଷେପ। ନିର୍ବାଚନ ରାଗ ରଖି ଫସଲ ନଷ୍ଟ। ନିର୍ବାଚନ ସମୟରେ ରାଗ ସୁଝାଇବାକୁ ଯାଇ ପ୍ରତିବାଦୀ ଗୋଷ୍ଠୀ ହଳ କରି ନଷ୍ଟ କରିଦେଲେ ଚାଷ ଜମିର ଫସଲ। ଏନେଇ ଫସଲ ମାଲିକ ସୁକାନ୍ତ ପ୍ରଧାନ ଥାନାର ଦ୍ୱାରସ୍ଥ ହୋଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଦାରିଙ୍ଗବାଡ଼ି ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରାଯାଇଥିବା ଥାନା ଅଧିକାରୀ କୌଶିକ ମାଝୀ ସୂଚନା ଦେଇଛନ୍ତି। ନାଁକୁ ସିଏସ୍ସି, ମିଳୁନି କିଛି ବି ସିଏସ୍ସିର ସ୍ୱାସ୍ଥ୍ୟ ସେବା। ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗାଇସିଲାଟ ବ୍ଲକର ଗାଇସିଲାଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ନାଁକୁ ସିଏସ୍ସି, ହେଲେ ସ୍ଥାୟୀ ଡାକ୍ତର ନାହାନ୍ତି, ଯାହାକି ଅତି ଦୁଃଖର ବିଷୟ ଅଟେ। ସ୍ଥାନୀୟ ପ୍ରଶାସନର ବୈମାତୃକ ମନୋଭାବ ଓ ଅଣଦେଖା କାରଣରୁ ଗାଇସିଲାଟ ଅଞ୍ଚଳର ସମସ୍ତ ସ୍ୱାସ୍ଥ୍ୟ ସେବା ପୁରା ଫେଲ୍। ଢେଙ୍କିକୋଟ ନିକଟବର୍ତ୍ତୀ ଘଣ୍ଟଘର ବେଆଇନ କ୍ରସର ସିଲ୍। କେଉଁଝର ଜିଲ୍ଲା ଘଟଗାଁ ବନାଞ୍ଚଳ ଅଧୀନ ଢେଙ୍କିକୋଟ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଖଣ୍ଟଘରଠାରେ ଥିବା NH-20 କଡ଼ରେ ARSS କମ୍ପାନୀର ବେଆଇନର କ୍ରସରକୁ ଜଙ୍ଗଲ ବିଭାଗ ସିଲ୍ କରିଛି। ତେବେ ଦୀର୍ଘଦିନ ହେବ ଏହି କମ୍ପାନୀର କ୍ରସରଟି ବେଆଇନ ଭାବରେ ଚାଲିଆସୁଥିଲା, ତତ୍ସହିତ କ୍ରସରରୁ ମାଲ ସବୁ ବାହାରକୁ ଚାଲଣ ହେଉଥିଲା। ଏ ସଂକ୍ରାନ୍ତରେ ଗ୍ରାମବାସୀମାନେ ଅଭିଯୋଗ ମଧ୍ୟ କରିଥିଲେ। ପଡ଼ିଆ ବାହାଲ ପ୍ରତିନିଧି ଦଳ NHAI ଡିରେକ୍ଟରଙ୍କ ସହ ସାକ୍ଷାତ ଆଲୋଚନା। ଜାତୀୟ ରାଜପଥ 53 ସମ୍ପ୍ରସାରଣରେ ପଡ଼ିଆ ବାହାଲ ଓ ରାସ୍ତା କଡ଼ ଗ୍ରାମବାସୀ ଅସୁବିଧାର ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ଉପରେ ବାହାମ ସରପଞ୍ଚ ସରସ୍ୱତୀ ଭୂଷଗରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ NHAI ପ୍ରୋଜେକ୍ଟର ଡାଇରେକ୍ଟର ଏକ ନାଗେଶ୍ୱର ରାୟଙ୍କ ସହ ତାଙ୍କ ଅଫିସରେ ସାକ୍ଷାତ କରି ଦୀର୍ଘ 1 ଘଣ୍ଟା କାଳ ଆଲୋଚନା କରିଛି। ଲୋକଙ୍କ ଅସୁବିଧାକୁ ପ୍ରତ୍ୟକ୍ଷ ପରିଦର୍ଶନ କରି ଯଥାଶୀଘ୍ର ଦୂର କରାଇବାକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଆଜିର ବୁଲେଟିନ୍କୁ ଏଇଠି ରଖୁଛି, ନମସ୍କାର। 10th ବୋର୍ଡ଼ ପାସ୍ କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ PSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5,999 ଟଙ୍କାରେ। PSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।